ସମ୍ପତ୍ତିଙ୍କ ପ୍ରେମ ସମ୍ପର୍କ ଦୁହେଁ ଦୁହିଁଙ୍କୁ ବିବାହର ପ୍ରତିଶ୍ରୁତି ଦେବା ପରେ ଗଢ଼ି ଉଠେ ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ, କିନ୍ତୁ ହଠାତ୍ ସେମାନଙ୍କର ସମ୍ପର୍କରେ ପଡ଼ିଯାଏ ଝଡ଼। ଶେଷରେ ଯୁବକ ଦେଇଥାଏ ଯୁବତୀକୁ ଧୋକା। ନମସ୍କାର, କ୍ରାଇମ୍.କମ୍ ଡାଇ 100ରେ ମୁଁ ଯିବା ଦେଖିବା ସେଇ ଲଭ୍ ସେକ୍ସ ଧୋକାର କିଛି ଝଲକ। ଏବଂ ଶେଷରେ ସେ ଯେତେବେଳେ ଆଶା ହରେଇକି ସେ ଯୁବକ ଘରେ ଯାଇକି ନିଜକୁ ବହୁ ଭାବେ ସ୍ୱୀକୃତି ଦେବା ପାଇଁ ଆଜି ଅନୁରୋଧ କରିଛି। ଲଭ୍ ସେକ୍ସ ଧୋକା ରାଜ୍ୟରେ ଦୁଷ୍କର୍ମ ପରି ଘଟଣା ଦିନକୁ ଦିନ ବଢି ଚାଲିଥିବା ବେଳେ ପୁଣି ଲଭ୍ ସେକ୍ସ ଧୋକା ପରି ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ନିକଟସ୍ଥ ହାତିଆପଡ଼ା ସାହିର ତାଙ୍କ ଛଦ୍ମନାମ ମିକି। ଭଦ୍ରକ ଗ୍ରାମାଞ୍ଚଳ ଥାନା ତ୍ରିଶଳପୁର ଗ୍ରାମର ସୁଦର୍ଶନ ଲେଙ୍ଗାଙ୍କ ପୁଅ ପ୍ରମୋଦଙ୍କ ସହ 4 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 4 ବର୍ଷ ଭିତରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। କଣ ହେଇଛି ଘଟଣା? ଘଟଣା ହେଇଛି ମୋ ଝିଅକୁ 4 ଦିନ ହେଲାଣି କେଉଁ ମ୍ୟାସ ରଖିଲା ଆଣି ମୁଁ 4 ଦିନ ହେଲା ରଖିଥିବା କେଉଁ ମ୍ୟାସରା କହିଲା ବାହା ହେଲି ବାହା ନ ହେଇକି କହିଲା ତ ବାପାଙ୍କ 10 ବରିଷ ନା 10 ଲକ୍ଷ ଟଙ୍କା ଦେବ ମୁଁ ତୋତେ ବାହା ହେଲି ନହେଲେ ତୋତେ ବାହା ହେଲି ମୋ ବଡ଼ ଭାଇ ବାହା ହେଲି ମୁଁ ତୋତେ କେମିତି ବାହା ହେଲି ଝିଅ ସହିତ କହିଲା ତୋର ବଡ଼ ଭାଇ ବାହା ହେଲି ତୁମେ ଆମ ଘରୁ ମୋତେ ଆଣିଲୁ କହିଲେ ଆଣିଛି ତୋ ବାପୁଙ୍କ ଏତିକି ବଡ଼ ଜିନିଷ ଦେନେ ମୁଁ ଯାଇକି ତୋତେ ବାହା ହେଲି ସେଠୁ କହିଲା ମୋ ମାଆ ନେଇକି ଯାଇକି ଆଇନରେ ଠିଆ ହେବ ଯିବି କହିଲେ ଆଇନରେ ଠିଆ ହେଲେ ଆମେ ଆମର ସବୁ ନେତା ଫେତା ଆମ ହାତ ତୋ ବା କିଛି କରିପାରିବନି ଖରାପ କରିକି କହିଲା ଭାଷା କହିସାରିଲା ପରେ ମୋ ଝିଅ ଆଜି ତାଙ୍କ ଦୁଆର ମୁହଁକୁ ଯାଇଥିଲା ତା ବାପ ମାର ତା ବାହା ମାର ତା ଭାଇ ମାର ଇଏ ଟୁକା କିଛି ପ୍ରତିକ୍ରିୟା କରିଲା ନାହିଁ ମୁଁ ଆଇନ ଆଇନ ଆସ୍ଥା ନେବି ବୋଲି ଆଉ ଆଇନ ତାକୁ ହାତ ତରଫରୁ ଏତିକି ମୁଁ କହୁଛି ଗରିବ ଲୋକ ଖାଇନ ଖଟିନ ମୁଁ ଖାଇବି କେଉଁଠୁ ଆଣିବି ମୁଁ ତ ନିଜେ ନିଜେ ମୋ ପେଟ କଣ୍ଟେ ଖୁଲୁନି ମୁଁ କେମିତି ଏତିକି ପଇସା ତାକୁ ଦେଇକି ବାହାଘର କରିବି ଯଦି ତୁ ପଇସାକୁ ଭଲ ପାଉ ମୋ ଝିଅ ତା ପାଇଁ ତାଙ୍କର କାହିଁକି ବାହା ହେବା ନାହିଁ ନିଷ୍ପତ୍ତି ନେଲି। କେତେ ଦିନ ତଳେ ଝିଅ ସାଙ୍ଗରେ? 4 ବର୍ଷ ହେଲା। 4 ବର୍ଷ ହେଲାଣି ଝିଅ ସେ ଏଇଠି ରହୁଥିଲେ ନା ବାହାରେ ରହୁଥିଲେ? ଝିଅ ମୋ ଘର ରୁହେ ଇଏ ସିଏ ଏଇଠି କ'ଣ ଗାଡ଼ି ଫାଡ଼ି ଚଲେ। ଆପଣ ଜାଣିଛନ୍ତି 4 ବର୍ଷ ହେଲା? ନା ମୁଁ ଜାଣିନଥିଲି ମଝିରେ ଜାଣିକି ତା ବାପୁ ଡାକି ମୁଁ ଏଇଠି କଥାବାର୍ତ୍ତା କରିଥିଲି ତା ବାପ କହିଲା ମୋତେ 4 ମାସ ଟାଇମ୍ ଦିଏ ତାହେଲେ ମୁଁ ଯେମିତି ଗାଁର ବାହାଘର କରିଦେବି ମୁଁ ସେମିତି କରିବି ତା ବାପ କଥାରେ ମୁଁ ରହିଥିନି ତା ବାପ କଥାକୁ କାଟିକି ଇଏ 4 ଦିନ ହେଲା ଏଇ ବ୍ୟବସାୟ କରିଛି। ବୈକୁଣ୍ଠନାଥ ସାହୁ କ'ଣ କହିବାକୁ ଚାହିଁବେ ଘଟଣାରେ? ଯାହା ବି ଘଟିଛି ଜଣେ ଯୁବତୀକୁ ଦଲବନ ଦେଖେଇ ତାକୁ ଭଲ ପାଇବା ନାଟକ କରି ତା ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ଶେଷରେ ସେ ଯେତେବେଳେ ଆଶା ହରେଇକି ସେ ଯୁବକ ଘରେ ଯାଇକି ନିଜକୁ ବହୁ ଭାବେ ସ୍ୱୀକୃତି ଦେବା ପାଇଁ ଆଜି ଅନୁରୋଧ କରିଛି ତାକୁ ସେ ଯୁବକର ପରିବାର ଆକ୍ରମଣ କରିବା ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଆଜି ଥାନାରେ ମାମଲା ପହଞ୍ଚିଛି। ଆମେ ଚାହୁଁଛୁ ଜଣେ ଯୁବତୀକୁ ପ୍ରେମଜାଲରେ ଫସାଇଲା ପରେ ତା ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ପ୍ରତାରଣା କରିବା ଏକ ନିନ୍ଦନୀୟ ଘଟଣା। ଆମେ ଚାହୁଁଛୁ ଯୁବତୀକୁ ଉପଯୁକ୍ତ ନ୍ୟାୟ ମିଳୁ। ହେଲେ ପ୍ରମୋଦ ମିଛ ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘ 4 ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଯାହାକୁ ବିରୋଧ କରି ଆସୁଥିଲେ ପ୍ରେମିକା ମିକି। ଏହି ଘଟଣା ପରେ ଜଟିଳ ହେବାରୁ ପ୍ରେମିକ ପ୍ରମୋଦ ଗତ 5 ତାରିଖ ଦିନ ଭଦ୍ରକରେ କୋର୍ଟ ମ୍ୟାରେଜ କରିବାକୁ କହି ଯୁବତୀଙ୍କୁ ଭଦ୍ରକ ବନ୍ତ ଛକ ନିକଟରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରଖି ତାଙ୍କ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିବା ପରେ ହଠାତ୍ 2 ଦିନ ପରେ ଫେରାର ହୋଇଯାଇଥିଲେ। ଆଜି ପ୍ରେମିକ ପ୍ରମୋଦ ତ୍ରିଶଳପୁର ସ୍ଥିତ ତାଙ୍କ ନିଜ ଘରେ ଥିବାର ଜାଣିବା ପରେ ଯୁବତୀ ଜଣକ ପ୍ରେମିକଙ୍କ ପରିବାର ଲୋକକୁ ଜଣାଇବା ଉଦ୍ଦେଶ୍ୟରେ ଯାଇ ପହଞ୍ଚିଥିଲେ ତାଙ୍କ ଘରକୁ। ହେଲେ
ସେଠାରେ ପ୍ରମୋଦ ଓ ତାଙ୍କ ପରିବାର ଲୋକେ କିଛି ନ ବୁଝି ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମାରପିଟ କରିଥିବାର ଅଭିଯୋଗ କରିଛନ୍ତି ଯୁବତୀ। ଶୁଣନ୍ତୁ କଣ କହୁଛନ୍ତି ଏହି ଯୁବତୀ। ଆପଣ ପରିଚୟ କଣ ହେଇଛି ଘଟଣା? ପରେ ଯୁବତୀ ଏହି ଘଟଣା ସମ୍ପର୍କରେ ନିଜ ଘର ଲୋକଙ୍କୁ ଜଣାଇବା ପରେ ସେଠାରେ ପରିବାର ଲୋକ ପହଞ୍ଚିବା ପରେ ଘଟଣା ବିଷୟରେ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉଭୟ ପ୍ରେମୀ ଯୁଗଳଙ୍କୁ ସେଠାରୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି। ପରେ ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଏକେଶ ନମ୍ବର 651/19 ମାମଲା ରୁଜୁ କରି ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। crime.com Dial 100 ଅଶ୍ୱନୀ ପାଢ଼ୀଙ୍କ ରିପୋର୍ଟ। ଭଲ ପାଇବା ଖରାପ ନୁହଁ, ସେ ଯାହା ବି ହେଉ, ଜୀବନରେ ଯେତେ ବଡ଼ ବିପଦ ଆସିଲେ ବି ନିଜକୁ ବଞ୍ଚାଇବା ନିହାତି ଆବଶ୍ୟକ। ଯଦି ଭାବି ଜିତିକି ଆମେ ପଦକ୍ଷେପ ନେବା, ନିଶ୍ଚିତ ଧୋକା ଖାଇବାରୁ ବଞ୍ଚିତ ରହିବା। ତେବେ ସତର୍କ ରୁହନ୍ତୁ, ଅନ୍ୟାୟ ବିରୋଧରେ ସ୍ୱର ଉଠାନ୍ତୁ। crime.com Dial 100।